ଯେଭଳି ଭାବରେ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗି ଯାଇଛି। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଆମେ କହିଛେ କି ଉପର ଅଞ୍ଚଳରେ, ଉତ୍ତର ଅଞ୍ଚଳରେ ବର୍ଷା ଉତ୍ପାତ ବଢ଼ିଛି, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ରହିଛି, ସେ ଜାଗାରେ ମୟୂରଭଞ୍ଜରୁ ସେ ଚିତ୍ର ଆସୁଛି ଯେଉଁ ଜାଗାରେ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗି ଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକର ଏକର ଚାଷ ଜମିରେ ମାଡ଼ି ଯାଇଛି ପାଣି। ବଦାମପୁର ସହିତ ସ୍ଥାନୀୟ ଅଞ୍ଚଳର ବିଧି, ପଥରଚାଠିଆ, ଭୈରଙ୍ଗୀ, ହାଡ଼ିଧୁଆ ଆଦି ଅଞ୍ଚଳ ରହିଛି। ହାଣ୍ଡିଧୁଆ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ପ୍ରବଳ ବର୍ଷାରେ ଫୁଲୁଛି ନଦୀ ଗୁଡ଼ିକ। ଜଳସମ୍ପଦ ମହାଯନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ମୁଖ୍ୟଯନ୍ତ୍ରୀ ସେ କଥା କହିଛନ୍ତି ଏବଂ ଆଲର୍ଟ ମୋଡରେ ରହିଛନ୍ତି ରାଜ୍ୟ ସରକାର। এই ଚିତ୍ର ଆପଣ ଦେଖିପାରୁଥିବେ, ସେ ଏକ୍ସକ୍ଲୁସିଭ ଚିତ୍ର ମୟୂରଭଞ୍ଜରୁ ଆସୁଛି, ଯେଉଁ ଜାଗାରେ ଆମେ କହିପାରିବା କି ଜମ୍ଭୀରା ନଦୀର ବନ୍ଧ ଭାଙ୍ଗି ଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟବ୍ରତ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, କ'ଣ ରହିଛି ପୁରା ଘଟଣା? ଯୋଉ ଭଳିଆ ଭାବରେ ଗତକାଲି ରାତିରେ ବର୍ଷା ହେଇଥିଲା, ଉପର ମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁ ନଦୀରେ ପାଣି ଆସିଥିଲା ଏବଂ ଯୋଉ ଜମ୍ଭୀରା ନଦୀ ରହିଛି ରାସଗୋବିନ୍ଦପୁର ବ୍ଲକର, ସେ ଜମ୍ଭୀରା ନଦୀର ଆଡିବନ୍ଧ ଯୋଉ ରହିଛି, ଆଡିବନ୍ଧ ଭାଙ୍ଗି ଯିବାରୁ ନଦୀ ପାଖ ଯୋଉ ଚାଷ ଜମି ରହିଛି, ସେ ଚାଷ ଜମିରେ ପାଣି ମାଡି ଯାଇଛି। ତେବେ ୟାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ପହଞ୍ଚି ସାରିଲାଣି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଯେ କିଭଳିଆ ଭାବରେ ତାଙ୍କର ଚାଷ ଜମି ଆକଳନ କରାଯିବ, ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ ଭରଣ ପୋଷଣ ଦିଆଯିବ ଏବଂ ତା ସହିତ ପୁରାପୁରି ଭାବରେ ନଦୀ ଉପରେ ମଧ୍ୟ ନଜର ରଖାଯାଇଛି ଯେ ଯଦି କିଛି ସେଭଳିଆ ପରିସ୍ଥିତି ଉପୁଜେ, ଅପ୍ରୀତିକର ପରିସ୍ଥିତି, ତାହେଲେ ଯୋଉ ଗାଁ ଲୋକ ଅଛନ୍ତି, ସେ ଗାଁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ, ଯୋଉ ଆଡିବନ୍ଧ ଭାଙ୍ଗିଯିବା ଫଳରେ ରାସଗୋବିନ୍ଦପୁର ବ୍ଲକର ବିଶେଷ ଭାବରେ ବଡାମପୁର ଠାରେ କ୍ଷୟକ୍ଷତି ହୋଇଛି। କାରଣ ନଦୀକୁ ଲାଗିଥିବା ଯୋଉ ଚାଷ ଜମି ସବୁ ରହିଛି, ସେ ଚାଷ ଜମିରେ ପାଣି ମାଡିଥିବା ଯାଇଥିବାରୁ ଯୋଉ ପରିବା ଚାଷ କଥା କୁହନ୍ତୁ ବା ଧାନ ଚାଷ କଥା କୁହନ୍ତୁ, ସେ ଚାଷ ଜମିରେ ନଷ୍ଟ ପ୍ରିୟବ୍ରତ, ହୋଇଥିବାର ଯୋଉ କଥା ଯାହା ଆପଣ କହୁଛନ୍ତି, ସୂଚନା ମିଳିଛି। ମୟୂରଭଞ୍ଜରେ ଯୋଉ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗିଛି ଏବଂ ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି, ରାସଗୋବିନ୍ଦ ବ୍ଲକ କଥା କୁହନ୍ତୁ, ବଡାମପୁର ଠାରେ ମଧ୍ୟ ଭାଙ୍ଗିଛି ନଦୀ ବନ୍ଧ। ତ ଏଇ ଯୋଉ ଚିତ୍ର ଯୋଉ ସାମ୍ନାକୁ ଆସୁଛି, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ, କିଛି ଦିନ ପୂର୍ବରୁ ବୁଢ଼ାବଳଙ୍ଗ କଥା କୁହନ୍ତୁ, ଆମେ କହିବା କି ଅନେକ ଯୋଉ ଜଳକା ନଦୀ ରହିଛି, ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଥିଲା। ମୟୂରଭଞ୍ଜ, ବାଲେଶ୍ୱରରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା। ଏବେ ଏଇ ଯୋଉ ଚିତ୍ର ଆସୁଛି ଜମ୍ଭୀରା ନଦୀ ବନ୍ଧ କଥା, ତ ଏଥିରେ କେତେ ଏକର ଚାଷ ଜମି ରହିଛି ଏବଂ କେଉଁ କେଉଁ ପଞ୍ଚାୟତ ବା ଗାଁ ଏଥିରେ ଏଫେକ୍ଟେଡ ହେଇଛନ୍ତି, ପ୍ରିୟବ୍ରତ? ହଁ ଅଭିଷେକ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ପୂର୍ବ ବନ୍ୟାରେ ଯୋଉ ମୟୂରଭଞ୍ଜ ଏବଂ ବାଲେଶ୍ୱରର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉ ଭଳିଆ ଭାବରେ ଚାଷ ଜମି ମାନଙ୍କରେ ପାଣି ମାଡି ଯାଇଥିଲା ଏବଂ ଆଜି ମଧ୍ୟ ଯୋଉ ଭଳିଆ ଭାବରେ ଚାଷ ଜମିରେ ପାଣି ମାଡିଛି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ଛାଡିଲା ପରେ ତାହା ଆକଳନ କରାଯିବ ଏବଂ ତା ସହିତ କିଭଳିଆ ଭାବରେ ତାଙ୍କୁ କ୍ଷୟକ୍ଷତି ପୂରଣ ଦିଆଯିବ, ତାକୁ ନେଇକି ଜିଲ୍ଲା ପ୍ରଶାସନଙ୍କ ମଧ୍ୟରେ ଗୋଟେ ଆଲୋଚନା ଚକ୍ର ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ବା ଯୋଉ ଅଫିସ ଟାଇମ ଯଦି ଆମେ କହିବା, ଅଫିସ ଟାଇମ ପରେ ତାଙ୍କର ଆଲୋଚନା ଚକ୍ର ରହିଛି। ତେବେ ଏପର୍ଯ୍ୟନ୍ତ ତ ସଠିକ ଆକଳନ ଆସିନି, କିନ୍ତୁ ଯାହା ଅନୁମାନ କରାଯାଉଛି, ପାଖାପାଖି 4-5ଟି ଗାଁର ଯୋଉ ଚାଷ ଜମି ରହିଛି, ସେ 4-5ଟି ଗାଁର ଚାଷ ଜମିରେ ପାଣି ମାଡି ଯାଇଛି। ତେବେ କଣ କଣ କ୍ଷତି ରହିଛି, ପରିବା ଚାଷ କଥା କୁହନ୍ତୁ ବା ଧାନ ଚାଷ କଥା କୁହନ୍ତୁ, ଏ ସବୁକୁ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ଆକଳନ କରାଯିବ ଏବଂ ତାଙ୍କର ଯାହା କ୍ଷତି ହେଇଛି, କ୍ଷତିପୂରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯିବ ବୋଲି ଯାହା ସୂଚନା ପ୍ରଦାନ ହୋଇଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ବିଶେଷ ଭାବରେ ଉପର ମୁଣ୍ଡାରେ ଯଦି ବର୍ଷା ଲାଗି ରହେ ବା ବର୍ଷା ଜୋରସୋର ଭାବରେ ହୋଇଥାଏ, ତାହେଲେ ହୁଏତ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ସେଭଳିଆ ସ୍ଥିତି ଏପର୍ଯ୍ୟନ୍ତ ସେଭଳିଆ କୌଣସିଠାରେ ସ୍ଥିତି ଏବେ ବନ୍ୟା ଯାଏ ସ୍ଥିତି ନାହିଁ, ନାହିଁ। କିନ୍ତୁ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ତାହେଲେ ବନ୍ୟା ସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଭାଙ୍ଗିବା ତ ନୁହେଁ, ଭାଙ୍ଗିଥିଲା ସେଠି ଭାଙ୍ଗିଗଲା। ସେପଟେ କେନ୍ଦୁଝର ଚମ୍ପୁଆରେ ସତର୍କ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ସକାଳ 6ଟା ବେଳେ ଚମ୍ପୁଆରେ 365.50 ମିଟରରେ ପ୍ରଭାବିତ ବନ୍ୟା ବୈତରଣୀ ନଦୀ ରହିଥିଲା ଏବଂ ଏଠାରେ ସତର୍କ ସଂକେତ ରହିଛି 375.33 ମିଟର ଥିବାବେଳେ ବିପଦ ସଂକେତ ରହିଛି 376.41 ମିଟର। ଗତ 24 ଘଣ୍ଟାରେ ଚମ୍ପୁଆରେ 96 ମିଲିମିଟର ଏବଂ ପାଟନାରେ 76.04 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାହାରପଡ଼ା ବ୍ଲକ ରେ ତେଲ ନଦୀ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ଏହି ରାସ୍ତାରେ ଯାନବାହନ ଚଳାଚଳ ବ୍ୟାଘାତ ହୋଇଛି। କେନ୍ଦୁଝର ଜିଲ୍ଲା ଦାମାହୁଡ଼ାଠାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣ ସେ ଚିତ୍ର ଦେଖିପାରୁଥିବେ। ୟା ପୂର୍ବରୁ ଆପଣ ମୟୂରଭଞ୍ଜର ଚିତ୍ର ଦେଖାଉଥିଲୁ, ଇଏ କେନ୍ଦୁଝର ଚମ୍ପୁଆର ଚିତ୍ର। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବନ୍ୟାରେ ମାନେ ଜଳସ୍ତର ଅଧିକ ବଢ଼ିବାରେ ଲାଗିଛି, କେନ୍ଦୁଝର ଚମ୍ପୁଆରେ ସତର୍କ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି। ଆପଣ ଏ ଚିତ୍ର କେନ୍ଦୁଝର ଚମ୍ପୁଆରୁ ଆମେ ଆପଣଙ୍କୁ ଦେଖାଉଛୁ। ସକାଳ 6ଟା ବେଳେ ଚମ୍ପୁଆରେ 375.50 ମିଟରରେ ପ୍ରଭାବିତ ବୈତରଣୀ ନଦୀର ଜଳସ୍ତର ଥିଲା। ଏଠାରେ ସତର୍କ ସଂକେତ ରହିଛି 375.33 ଏବଂ 33 ମିଟର ଥିବା ବେଳେ ବିପଦ ସଂକେତ ରହିଛି 376.41 ମିଟର। ତ ଗତ 24 ଘଣ୍ଟାରେ ଚମ୍ପୁଆରେ 96 ମିଲିମିଟର ଓ ପାଟନାରେ 76.04 ମିଟର ବର୍ଷା ହୋଇଛି। ତ ୟାକୁ ରେକର୍ଡ କରାଯାଇଛି। ଯେଉଁଭଳି ଭାବରେ ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି, ଏହାକୁ ନେଇକି ରାସ୍ତାଘାଟରେ ଯାନବାହନ ଚଳାଚଳ ବ୍ୟାଘାତ ହୋଇଛି। ଅନେକ ପଞ୍ଚାୟତ ଏବଂ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଦେଖାଯାଉଛି ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା ବଢ଼ୁଛି, ଆହୁରି ଆମେ କହିବା ନଦୀର ଜଳସ୍ତର ଗୁଡ଼ିକ ବଢ଼ୁଛି। ଆପଣ ଦେଖିପାରୁଥିବେ, ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭୟ ଯୋଡ଼ି ହୋଇଛନ୍ତି। ଅଭୟ, ଆମେ ଚିତ୍ର ଦେଖିପାରୁଛୁ, ଯେଉଁଭଳି ଭାବରେ ନଦୀର ଜଳସ୍ତର ବଢ଼ୁଛି, ଏବେ କ'ଣ ରହିଛି ଅପଡେଟ୍? ଦେଖନ୍ତୁ ଦର୍ଶକମାନଙ୍କୁ ସୂଚନା ଦେବା ଯେ ସକାଳ 6ଟାରେ ଚମ୍ପୁଆରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଟପିଥିଲା ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସତର୍କ ସଂକେତର କିଛି ତଳେ ରହିଛି ଚମ୍ପୁଆଠାରେ। କିନ୍ତୁ ଯେଭଳି ଭାବରେ ବୈତରଣୀ ନଦୀର ଉପର ମୁଣ୍ଡ ଚମ୍ପୁଆ ହଉ କିମ୍ବା ସୁଆମପାଟଣା ହଉ, ସେଠାରେ ପ୍ରବଳ ବର୍ଷା ହେଇଛି। ଚମ୍ପୁଆରେ ଗତ 24 ଘଣ୍ଟା ଭିତରେ 97 ଏମ୍ଏମ୍ ବର୍ଷା ହେଇଛି ଏବଂ ସୁଆମପାଟଣାରେ 76 ଏମ୍ଏମ୍ ବର୍ଷା ହେଇଛି ଏବଂ ସାରପଡ଼ାରେ 67 ଏମ୍ଏମ୍ ମିଲିମିଟର ବର୍ଷା ହେଇଛି। ତ ସିଧାସଳଖ ଆମେ ଦୃଶ୍ୟ ଦେଖେଇବା ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗୁଛି। ଏବଂ ଦେଖନ୍ତୁ, ଇଏ ହେଉଛି ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର। ବର୍ତ୍ତମାନ ଏଠାରେ ଜଳସ୍ତର ଦୁଇ କୂଳ ଖାଉଛି ଏବଂ କ୍ରମାଗତ ଭାବରେ ବୃଦ୍ଧି ମଧ୍ୟ ପାଉଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ। ଦେଖନ୍ତୁ କିଭଳି ଭାବରେ ଜଳସ୍ତର ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଏଠାରେ ଯଦି ଜଳସ୍ତର ବୃଦ୍ଧି ପାଏ, ସତର୍କ ସଂକେତ ଏବଂ ବିପଦ ସଂକେତ ଟପେ, ତ କେନ୍ଦୁଝର ଜିଲ୍ଲାର ଯୋଉ ତଳି ଅଞ୍ଚଳ ରହିଛି, ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକ, ହାଟଡି ବ୍ଲକର ଯୋଉ ତଳି ଅଞ୍ଚଳ ଅଛି, ସେଠାରେ ବନ୍ୟା ପରିସ୍ଥିତି ଦେଖାଯିବାର ଆଶଙ୍କା ମଧ୍ୟ ରହିଛି। ଏବଂ ଯେଭଳି ଭାବରେ ଦର୍ଶକ ସୂଚନା ଦେଉଥିଲେ ଯେ ଉପରମୁଣ୍ଡରେ ଅଧିକ ବର୍ଷା ହେଉଛି, ପାଖାପାଖି 100 ମିଲିମିଟର ବର୍ଷା ହେଲେ ବନ୍ୟା ଆଶଙ୍କା ଦେଖାଦେଇଥାଏ। ଆନନ୍ଦପୁରର ଯୋଉ ତଳି ଅଞ୍ଚଳ ରହିଛି, ହାଟଡି ତଳି ଅଞ୍ଚଳ ରହିଛି, ଘସିପୁରା ତଳି ଅଞ୍ଚଳ ରହିଛି। ଆମ ନିକଟ ଅଛନ୍ତି ସିଡବ୍ଲ୍ୟୁସିର କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି ଏବଂ କେତେ ପରିମାଣରେ ବର୍ତ୍ତମାନ ବର୍ଷା ହେଇଛି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କେତେ ପରିମାଣରେ ବର୍ଷା ହେଇଛି, ଟିକେ କହିବେ ଟିକେ? ସାର୍, ଆମର ଆନନ୍ଦପୁର ରେକର୍ଡ ଅନୁସାରେ 10.2 ସମଥିଙ୍ଗ ହେଇଛି। ଆଉ ଉପର ମୁଣ୍ଡ ଆମର ଚମ୍ପୁଆ ସାଇଡରୁ 96 ପଏଣ୍ଟ ସମଥିଙ୍ଗ, ଆଉ ଆମର ପାଟନା ଅନୁସାରେ 76 ପଏଣ୍ଟ ସମଥିଙ୍ଗ ହେଇଛି। ବର୍ତ୍ତମାନ ନଦୀର ଜଳସ୍ତର କେତେ ଅଛି ଆନନ୍ଦପୁର? ସାର୍, ବର୍ତ୍ତମାନ ଏବେ ଆମର ଅଛି 37.400। ତ ସତର୍କ ସଂକେତ ପାଖାପାଖି ଅଛି? ହଁ ସାର୍, ସତର୍କ ପାଖାପାଖି ଅଛି। 37.445 ଆମର ସତର୍କ ଲେବୁଲ ଆଉ 38.360 ଆମର ଡେଞ୍ଜର ଲେବୁଲ ଅଛି।